ସାଙ୍ଗମାନେ କେବେ ଶୁଣିଛନ୍ତି କି ଅସଲି ଖୁସି କେଉଁ ଦୋକାନରେ ତ ବିକ୍ରି ହେଉନାହିଁ। ଅସଲି ଖୁସି ତ ତୁମ ହୃଦୟ ଭିତରେ ଗୋଟିଏ କୋଣରେ ଗୋଟେ ଛୋଟ ପରୀଟିଏ ପରି ଅପେକ୍ଷା କରିଛି। ତୁମେ ତାକୁ ଖୋଜ, ତା ବିଷୟରେ ଭାବ। ଯେତେବେଳେ ତୁମେ ଭିତରୁ ଖୁସି ହେଉଛ, ଯେମିତି ଲାଗୁଛି କି ଗୋଟେ ପକ୍ଷୀଟିଏ ଉଡ଼ି ବୁଲୁଛି। ଖରା ହଉ କି ଛାଇ, ଟିକେ ପବନଟିଏ ବି ମୁହଁରେ ବାଜିଲେ ଆପେ ଆପେ ମୁହଁରେ ହସଟିଏ ବାହାରି ଆସୁଛି। ଯେତେ ଟେନସନ୍ ଥିଲେ ବି ଶାନ୍ତ ହେଉଛ। ଆଉ ଯଦି ତୁମେ ଖୁସିକୁ ବାହାରେ, ପଇସାରେ, ବଡ଼ ଘରେ, ବଡ଼ ଗାଡ଼ିରେ ଖୋଜିଲେ କ'ଣ ମିଳେ? ସେ ଖୁସି ତ କିଛି ଦିନ ଆସିକି ଫେରିଯାଏ। ଅସଲି ଖୁସି ତ ନିଜ ଭିତରେ ଭଲ ଚିନ୍ତା, ଭଲ ଭାବିବା, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କୁ ଭଲ ପାଇବା, କ୍ଷମା କରିବା, ସାହାଯ୍ୟ କରିବା ଦ୍ୱାରା ମିଳିଥାଏ। ଏହା ଏକ ଯାଦୁ ଯାହା ତୁମକୁ ସବୁବେଳେ ଖୁସି ଦେଇଥାଏ।